ଆମେ ପ୍ରଥମେ ସରକାରଙ୍କ ୱେବସାଇଟରୁ ଜାଣିଲୁ ଯେ ଦୈତାରୀ ବାବୁ ଦୈତାରୀ ପଣ୍ଡା ଯାହାଙ୍କ ସାଙ୍ଗରେ ଆମର 15 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ବର୍ତ୍ତମାନ ସମସ୍ୟା ଉପୁଜି ଆସୁନାହାନ୍ତି, ଠକୁଛନ୍ତି। ସେ ଆମକୁ ତ ମିଛ କହୁଛନ୍ତି। ଆମେ ଗୋଟେ ରିପୋର୍ଟ ପାଇଲୁ ତାଙ୍କର ୱେବସାଇଟରୁ ସରକାରଙ୍କର, ଦୈତାରୀ ପଣ୍ଡା ଭତ୍ତା ନେଉଛନ୍ତି, କଳାକାର ଭତ୍ତା, ଯେଉଁ ଭତ୍ତା ସରକାର 2018-19ରେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେ ଦୁସ୍ଥ ଅସହାୟ କଳାକାରମାନଙ୍କୁ ଭତ୍ତା, ଯେଉଁମାନଙ୍କର ଆୟ 50 ହଜାର ଭିତରେ ବାର୍ଷିକ। ତେଣୁ ଦୈତାରୀ ବାବୁ ତାଙ୍କର ବାର୍ଷିକ ଆୟ 49 ହଜାର ଦର୍ଶେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଠାରୁ ଦୁସ୍ଥ କଳାକାର ଭାବରେ ଭତ୍ତା ନେଉଛନ୍ତି। ଏ କଥାଟି ଯଦି ସତ ହୋଇଥାଏ, ସତ ମାନେ ମୋ ପାଖରେ କାଗଜ ଅଛି, ଯେଉଁ କାଗଜ ଏଇଟା ମୁଁ ୱେବସାଇଟରୁ ଡାଉନଲୋଡ଼ କରିଛି, କାଗଜକୁ ଆପଣମାନେ ଦେଖିପାରନ୍ତି, ଯେ ସିରିଏଲ ନମ୍ବର 13 ନମ୍ବର ସିରିଏଲରେ ଦୈତାରୀ ପଣ୍ଡା, ପିତା ଶଙ୍କର୍ଷଣ ପଣ୍ଡା, ତଲିକିଆ ଉପଦା, ତାଙ୍କ ଫୋନ୍ ନମ୍ବର ଅଛି, ତାଙ୍କ ଆଧାର ନମ୍ବର ଅଛି, ତାଙ୍କର ବାର୍ଷିକ ଇନକମ୍ ହେଉଛି 49 ହଜାର, ସେ ଭତ୍ତା ନେଉଛନ୍ତି। ଏବଂ ଯଦି କଥା ସତ୍ୟ ହୋଇଥାଏ ସାଂଘାତିକ, ଏବଂ ଏଇ କଥାର ସତ୍ୟତା କେତେ ସମୟ କହିବ, ସମସ୍ତଙ୍କୁ ଚିଠି ହୋଇଗଲାଣି, ଆପଣଙ୍କର ସଂସ୍କୃତି ସଚିବଠୁ ଆରମ୍ଭ କରି ଜିଲ୍ଲାପାଳ ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଲେଖିକି ଜଣାଇଲୁଣୁ ଯେ ଏ କଥାର ସତ୍ୟତା ଜାଣିବା ପାଇଁ। ତାପରେ ଯେଉଁ ଦୁଷ୍ଟ କଳାକାରମାନେ ଯେଉଁମାନେ ଭତ୍ତା ପାଇନାହାନ୍ତି, ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ଅଛି ଭତ୍ତା ପାଇବାର, ଯେ ସେ ବ୍ୟକ୍ତିମାନେ ମଧ୍ୟ ସରକାରଙ୍କୁ ଚିଠି ଲେଖି ସାରିଲେଣି, କିଛି ଲୋକ ଚିଠି ଲେଖି ଜଣାଇ ସାରିଲେଣି ଯେ ଦୈତାରୀ ବାବୁଙ୍କ ଭଳି ଜଣେ ଲକ୍ଷ ଲକ୍ଷ ଟଙ୍କା କମାଉଥିବା, ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କେମିତି ଭତ୍ତା ପାଇଲେ, ଆମେ କେମିତି ବଞ୍ଚିତ ହେଲୁ। ଯେ ଯିଏ ସରକାରଙ୍କୁ ମିଛ କହିପାରୁଛନ୍ତି, ସେ ଆମକୁ କେମିତି ମିଛ କହୁଥିବେ, ସେ କଥା ମୋତେ ଦୁଃଖ ଲାଗୁଛି। ଆମେ ଦୁଃଖର ସହିତ କହୁଛି, ଏ କଥା ଯଦି ସତ୍ୟ ହୋଇଥାଏ, ୱେବସାଇଟରେ ବାହାରିଛି ମାନେ ସରକାରଙ୍କ ୱେବସାଇଟରୁ ଆମେ ଡାଉନଲୋଡ଼ କରୁଛୁ ମାନେ, ତ ମୁଁ ଜାଣିବି 100ରୁ 100 ସତ। ଉତ୍ତରକୁ ଅପେକ୍ଷା କରିଛୁ, ସଂସ୍କୃତି ବିଭାଗର ଉତ୍ତରକୁ ଅପେକ୍ଷା କରିଛୁ, ସତ ହୋଇଥାଏ ତାହେଲେ ଏମିତି କେତେ କଳାକାର ଭତ୍ତା ପାଉଥିବେ ଯେଉଁମାନେ ଚାକିରିରେ ଅଛନ୍ତି। ଯାତ୍ରା ବାବଦରେ ମୁଁ କହିବି, ଯେଉଁମାନେ ଯାତ୍ରା ଚାକିରି କରିଛନ୍ତି, ମିନିମମ୍ ଦରମା 20-30 ଲକ୍ଷ ବାର୍ଷିକ, ଯଦି 12-15 ହଜାର ସେ ପାଉଥାନ୍ତି ଦରମା ମାସିକ, ସେମାନେ ବି ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଦୈତାରୀବାବୁ କେମିତି ପାଇଲେ, ଦୈତାରୀବାବୁ କେତେ ଦରମା ପାଆନ୍ତି, ତାଙ୍କର ବାର୍ଷିକ ରୋଜଗାର କେତେ, ତାଙ୍କର ଘର ଅଛି, ଘର ଭଡ଼ା ଅଛି, ଗାଡ଼ି ଅଛି, ଏବଂ ସିଏ କେତେ ଟଙ୍କା ରୋଜଗାର କରନ୍ତି, ସେ କଥା ତାଙ୍କୁ ଜବାବ ଦେବାର ସମୟ ଆସିଛି। ଏବଂ ସେ ଯେଉଁ ସରକାରଙ୍କୁ ଠକିକି ପଇସା ନେଉଛନ୍ତି, ସେ କଥା ଜବାବ ଦେବାର ସମୟ ଆସିଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ଖାଲି ଆବଶ୍ୟକ ନୁହେଁ, ଏ ବାବଦରେ କେସ୍ ବି ହେବ, ଯଦି ଆମକୁ ସନ୍ତୋଷଜନକ ଉତ୍ତର ନ ମିଳେ ଏ ବାବଦରେ କେସ୍ କରାଯିବ। କାରଣ ଯାତ୍ରା ଦୁନିଆ ବା କଳାକାର ଦୁନିଆ ବା କଳାକାରମାନେ ବା ସରକାର ପଇସା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ତାହା ଠିକ୍ ଭାବରେ ଠିକ୍ ଲୋକ ପାଇବା ଉଚିତ। ଉଚିତ ହିତାଧିକାରୀକୁ ନ ଦେଇ ମାନୁପୁଲେଟ୍ କରି ଯେଉଁମାନଙ୍କର ଅଛି, ତେଲିଆ ମୁଣ୍ଡରେ ତେଲ ବୋଳିବାର କିଛି ମାନେ ନାହିଁ। ଆଉ ଟଙ୍କାଟା ବେଶୀ ନୁହଁ, 1200 ଟଙ୍କା। ସେ 1200 ଟଙ୍କା ଦୁଷ୍ଟ କଳାକାରଟିଏ ଔଷଧ ଖାଇବାକୁ ନିଏ, ସକାଳୁ ଟିକେ ଚା ପିଇବ ବୋଲି ନିଏ, ସେଇ ଯେଉଁ 1200 ଟଙ୍କା ଯେଉଁମାନେ 3 ଲକ୍ଷ 4 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ନୁହଁ,